ଇଆଡ଼ାସ କାନ୍ଦନି ଇଆଡ଼ାସ ସେଥିପାଇଁ ଯାଇକି ମୋ ଜୀବନ ଆସିଲା। ମୋ ପୁଅକୁ ସେଠୁ ଆସିଲି ନେଲି, ସେ ଠାକୁରଙ୍କ ଉପରେ ମୁଁ ବହୁତ ବିଶ୍ୱାସ ରଖି ମୋ ପୁଅକୁ ପାଇଲି। ପାଇବା ଭିତରେ ମୁଁ ସବୁବେଳେ ସେଇ କାଳିଆ ଠାକୁରଙ୍କୁ ଡାକିବି, ହେ ଠାକୁର ତୁମେ ଦେଇଥିଲ, ତୁମେ ମୋତେ ଆଶୀର୍ବାଦ, ମୋ ପିଲାକୁ ମୋ ପୁଅକୁ ରଖ। ତାର ଉପରେ ସବୁତ ବିଶ୍ୱାସ କରି ସବୁ ମାସ ସବୁ ବର୍ଷ ସବୁ ସମୟରେ ସବୁ ନିଶ୍ୱାସରେ ବି ତାକୁ ଡାକିବି, ହେ ପ୍ରଭୁ। ଯାହା ହଉ, ସେ ନିଶ୍ୱାସରେ ଆପଣଙ୍କର ବିଶ୍ୱାସ ଥାଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜୟ, ଯାହା ଭଲ ପ୍ରଥମ ଯାହା ଭଲ କହିଲେ, ଆଉ ସବୁ ଯାହା ଅଛନ୍ତି ଆଉ କେଉଁଦିନ ଆଉ କେଉଁଦିନ ବଡ଼ ଯାହା ମଝିଆ ଯାହାକୁ ଡାକିବା। ବର୍ତ୍ତମାନ ଆସନ୍ତୁ ଆଉ ଜଣେ ଭକ୍ତା ଅଛନ୍ତି, ଜୟ ଜଗନ୍ନାଥ। ମା ଟିକେ ନାଁ ଟିକେ କହିବେ। ମୁଁ ପ୍ରିୟଙ୍କା ବେହେରା, ମୁଁ କେଉଁଝର ଜିଲ୍ଲା ତେଲକୁଇ ବ୍ଲକ ଦେଉଳିଆ ଗ୍ରାମରୁ ଆସିଛି। ଆଉ ମୋର ଅନୁଭୂତି ଏଇଆ ହେଲା କି ମୋର ଜଗନ୍ନାଥଙ୍କ ପ୍ରତି ଭାବ କେମିତି ଆସିଲା। ମୁଁ ସବୁବେଳେ ଏମିତି ଦେଖୁଥିଲି ମୋବାଇଲ ଦେଖେ ଗାନା ଭିଡ଼ିଓ ମୁଭି, ତାପରେ ସେଠୁ ମୋ ସ୍ୱାମୀ କହିଲେ କି ତୁ ଏସବୁ ଯେ ଦେଖୁଛୁ, ତୁ ଠାକୁରଙ୍କର ଟିକେ ଦେଖେ। ସେଠୁ କହିଲି ନା, ମୋ ତ ଠାକୁର ଶୁଣୁନାହାନ୍ତି, ମୁଁ କ'ଣ ଦେଖିବି। ସେଠୁ ତାପରେ ହଉ ଏତେ ବାଧ୍ୟ କଲା ପରେ ମୁଁ ଦେଖିଲି ଗୋଟେ ପ୍ରବଚନ, ଗୋଟେ ଜଗନ୍ନାଥଙ୍କର। ତାପରେ ସେଇ ପ୍ରବଚନ ଦେଖିଲା ଭିତରେ ମୋର ଏତେ ଭାବ ଆସିଗଲା ଠାକୁରଙ୍କ ପ୍ରତି କି ମୁଁ ଆଉ ଆଲତୁ ଫାଲତୁ ଚ୍ୟାନେଲ ଛାଡ଼ିକି ଏବେ ହିଁ ଜଗନ୍ନାଥଙ୍କର ହିଁ ଦେଖୁଛି 24 ଘଣ୍ଟା। ତାଙ୍କର ଜଗନ୍ନାଥ ଟିଭି ଚ୍ୟାନେଲ ଆଉ ଦର୍ଶନମ ଭୂଗଳତି ସବୁ ହିଁ କିଛି ଦେଖୁଛି। ଆଉ ମୋର ଏଇଆ ଗୋଟେ ଅନୁଭୂତି, ମୋର ବଡ଼ ଅନୁଭୂତି ହେଉଛି କି ମୋର 12 ବର୍ଷ ହେଲାଣି ଏପର୍ଯ୍ୟନ୍ତ ପିଲା ଛୁଆ କିଛି ହେଇନାହିଁ। ତ ମୁଁ ଠାକୁରଙ୍କ ପାଖକୁ ସେଇଥିପାଇଁ ଆସିଛି, ପ୍ରଭୁ 12 ବର୍ଷ ଭିତରେ କେମିତି ମୋ କୋଳ ପୁରୀକୁ ପୁରେଇ ଦେଲେ ମୁଁ ଗୋଟେ ବାନାଟେ ବାନ୍ଧିବି, ଆଉ ଆଜି ବି ଆସିଛି ବାନା ବି ବାନ୍ଧିବା ପାଇଁ। ମୋର ହେଉଛି ବଡ଼ ଅନୁଭୂତି ସେଇଆ। 12 ବର୍ଷ କାଳ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମା ହେଇନାହାନ୍ତି, କିନ୍ତୁ ସେଇ ହସ ଅଛି, ସେଇ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ତାଙ୍କ ଦୁଆରେ ଠିଆ ହେଇ ହସିକି କହୁଛନ୍ତି ମୋତେ ପ୍ରଭୁ ନିଶ୍ଚିତ ଦେବେ। ହଁ, ମୋର ତ ପୁରା ବିଶ୍ୱାସ ଅଛି ହେଲା। ସେ କେବେ କାହା କୋଳ ଖାଲି ରଖିନାହାନ୍ତି, ଖାଲି ବି ରଖିବେ ହିଁ ନାହିଁ। ଯେହେତୁ ସିଏ ଯଦି ଜଣେ ମାଆର ସନ୍ତାନ, ତାହେଲେ ମୋ କୋଳକୁ ସେ ସୁନିଶ୍ଚିତ ହିଁ ଦେବେ, ଦବାଡ଼ା ହିଁ ଦେବେ। ମୋର ପୁରା ହିଁ ବିଶ୍ୱାସ ଅଛି, ଆଉ ସେ ବିଶ୍ୱାସ ସେ ଭରସା ନେଇକି ହିଁ ଆମେ 2 ଜଣ ଆଜି ଆସିଛୁ ଠାକୁରଙ୍କ ପାଖରେ ଆମ ଗୁହାରି ଜଣାଇବା ପାଇଁ। ଯଦି କିଛି ଭୁଲ ଥିବ ଆମ ଜୀବନରେ ପ୍ରଭୁ କ୍ଷମା କରିକି ଆମକୁ ବାପା ମାଆ ହେବାର ସୌଭାଗ୍ୟ ହିଁ ଦିଅନ୍ତୁ। ମାଗୁଣୀଟା ଆପଣଙ୍କର ଏଭଳି ଅଛି, ମହାପ୍ରଭୁ ନିଶ୍ଚିତ ଦେବେ, କାରଣ ଦେବତାଙ୍କ ପାଖରେ ମାଗିବାର ଶୈଳୀ, ମାଗିବାର ଯେଉଁ ରଚି ଆପଣଙ୍କ ପାଖରେ ରହିଛି, କଥାରେ ବି ରହିଛି, ପ୍ରଭୁ କରନ୍ତୁ ଆପଣଙ୍କର କୋଳ ଶୂନ୍ୟ ନ ହଉ, କୋଳ ପୂର୍ଣ୍ଣ ହଉ। ଆଜ୍ଞା, ମୋର ସନ୍ତାନଟି ହେଲେ ମୁଁ ବାନା ହିଁ ବାନ୍ଧିବି, 22 ପାହାଚରେ ଗଡ଼େଇବି। ମୋର ଏଇଆ ହିଁ ଅନୁଭୂତି। ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ସେ ମନ ଖୋଲିକି ହିଁ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ମୁଁ ସବୁବେଳେ କହେ ପ୍ରଭୁ ମୋ ଦୁଃଖରେ ହିଁ ରହିବ, ମୋ ସୁଖରେ ବି ମୋ ସାଙ୍ଗରେ ରହିବ। ଯଦି ସୁଖରେ ଯଦି ତୁମେ ମୋ ପାଖରେ ଥିବ, ତାହେଲେ ମୋ ଦୁଃଖରେ ବି ତୁମେ ମୋ ପାଖରେ ଥିବ, ଆଉ ସଦାସର୍ବଦା ତୁମ ଚରଣରେ ମୋତେ ଟିକେ ଜାଗା ହିଁ ଦେଇଥିବ ପ୍ରଭୁ। ଆଉ ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ହଉ, ପ୍ରଭୁ ଆପଣଙ୍କର ଗୁହାରି ଶୁଣନ୍ତୁ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି କହିଲେ, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ ସହିତ ପ୍ରଭୁଙ୍କ ସହିତ ସେ ସମ୍ପର୍କ ରଖିଥାନ୍ତି, ଭକ୍ତିର ସମ୍ପର୍କ। ଭକ୍ତଙ୍କ କଥା ଶୁଣୁ ଶୁଣୁ ମାଆଙ୍କର ଦିବ୍ୟ ଦର୍ଶନ, ମାଗଣାର ଦର୍ଶନ ଆମେ କରିବା ଆଜି ଗୁରୁବାର। ତେଣୁ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ତ ଆରମ୍ଭ କରିଛନ୍ତି ସମସ୍ତ ପୂଜାପଣ୍ଡା ସେବକ, ଆମେ ସେଇ ତୋରଣ ଲକ୍ଷ୍ମୀଙ୍କର ମାଆଙ୍କର ମାଗଣା ଦର୍ଶନ କରିବା ସହିତ ସୁମଧୁର ସଙ୍ଗୀତ, ସୁନାମ ଧନ୍ୟା ସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଆଙ୍କର ଭାବପୂର୍ଣ୍ଣ ଭଜନ ସହିତ ମାଆଙ୍କର ଦର୍ଶନ କୃପା ଲାଭ କରିବା, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ପ୍ରେମ ସେ ଆନନ୍ଦରେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିଥାନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବ ବରଦେ।
स्तुति महापाप हरे देवी महालक्ष्मी नम स्तुति पद्म सनस्थिति देवी परम ब्रह्म स्वरूपिणी परमेश जगत माता महालक्ष्मी नम स्तुति परमेश जगत माता महालक्ष्मी नम स्तुति महालक्ष्मी नमस्तुते।
खरा बर्षा और झड़ को खातिर नकरी।